ଖବରକାଗଜଗୁଡ଼ିକ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ। ସେମାନଙ୍କୁ ସୂଚନାର ଶକ୍ତି ବୋଲି କୁହାଯାଇପାରେ। ଅଧିକନ୍ତୁ, ସେମାନେ ଆମକୁ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରନ୍ତି, ଯାହା ଆମ ଜୀବନରେ ଆମକୁ ସାହାଯ୍ୟ କରେ। ଖବରକାଗଜ ପଠନ ମାଧ୍ୟମରେ ଆମେ ଭଲ ଭାବରେ ସୂଚନା ପାଇପାରିବା ଏବଂ ଏହା ମଧ୍ୟ ଆମର ଦୃଷ୍ଟିକୋଣକୁ ବିସ୍ତାର କରିଥାଏ। ସେଥିପାଇଁ ଖବରକାଗଜ ପଢ଼ିବା ଏକ ଅଭ୍ୟାସରେ ପରିଣତ କରିବା ଦରକାର। ଏବେ ବିଶ୍ୱ ଡିଜିଟାଲାଇଜେସନ୍ ଆଡ଼କୁ ଗତି କରିଥିବାରୁ ପ୍ରକୃତରେ ଖବରକାଗଜ କେହି ପଢ଼ୁନାହାନ୍ତି। ପୁରୁଣା କିଛି ଲୋକକୁ ଛାଡ଼ିଦେଲା ପରେ ଏବେ ଖବରକାଗଜକୁ କେହି ପସନ୍ଦ କରୁନାହାନ୍ତି। ଖବରକାଗଜ ପଢ଼ିବା ହେଉଛି ସବୁଠାରୁ ଲାଭଦାୟକ ଅଭ୍ୟାସ। ଏହା ଆମକୁ ଦୁନିଆର ସାମ୍ପ୍ରତିକ କାର୍ଯ୍ୟଗୁଡ଼ିକ ସହିତ ପରିଚିତ ହେବାରେ ସାହାଯ୍ୟ କରେ ଏବଂ ନିର୍ଭରଯୋଗ୍ୟ ଉତ୍ସ ମାଧ୍ୟମରେ ଆମେ ସର୍ବଶେଷ ଘଟଣା ବିଷୟରେ ଜ୍ଞାନ ଦେଇଥାଉ। ସେହିଭଳି ରାଜନୀତି, ସିନେମା, ବ୍ୟବସାୟ, କ୍ରୀଡ଼ା ଏବଂ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଆମେ ଏକ ଜ୍ଞାନ ପାଇଥାଉ। ଅଧିକନ୍ତୁ, ଖବରକାଗଜ ପଠନ ମଧ୍ୟ ନୂତନ ନିଯୁକ୍ତି ସୁଯୋଗର ଦ୍ୱାର ଖୋଲିଥାଏ। ବିଶ୍ୱସ୍ତ କମ୍ପାନୀଗୁଡ଼ିକ ବ୍ୟବସାୟ ଏବଂ ରୋଜଗାରର ସୁଯୋଗ ପାଇଁ ଖବରକାଗଜରେ ସେମାନଙ୍କର ବିଜ୍ଞାପନ ପୋଷ୍ଟ କରନ୍ତି। ତେଣୁ ଆମେ ଦେଖିବା କିପରି ଚାକିରି ଖୋଜିବା ପାଇଁ ଏହା ଏକ ଉତ୍ତମ ସ୍ଥାନ। ଅଧିକନ୍ତୁ, ଖବରକାଗଜ ସାହାଯ୍ୟରେ ଆମେ ସହଜରେ ଆମର ବ୍ରାଣ୍ଡ ଏବଂ ଉତ୍ପାଦନକୁ ପ୍ରୋତ୍ସାହିତ କରିପାରିବା। ଗ୍ରାହକମାନେ ଅତ୍ୟାଧୁନିକ କାରବାର ଏବଂ ଲଞ୍ଚ ବିଷୟରେ ଜାଣନ୍ତି, ଯାହା ସେମାନଙ୍କୁ ବ୍ୟବସାୟ ସହିତ ଯୋଡ଼ିଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଜଣେ ବ୍ୟକ୍ତିର ଶବ୍ଦକୋଷ ଏବଂ ବ୍ୟାକରଣକୁ ମଧ୍ୟ ଉନ୍ନତ କରିଥାଏ। ଆପଣ ନୂତନ ଶବ୍ଦ ଶିଖିପାରିବେ ଏବଂ ଖବରକାଗଜ ପଠନ ମାଧ୍ୟମରେ ଆପଣଙ୍କର ବ୍ୟାକରଣକୁ ସଂଶୋଧନ କରିପାରିବେ। ଏଥିସହ ଖବରକାଗଜ ପଢ଼ୁଥିବା ବ୍ୟକ୍ତି ବିଭିନ୍ନ ପ୍ରସଙ୍ଗରେ ଭଲ ଭାବେ କହିପାରିବେ। ସେମାନେ ସାଧାରଣ ବିଷୟଗୁଡ଼ିକ ବିଷୟରେ ଭଲ ଭାବରେ ଜାଣିଥିବାରୁ ସେମାନେ ଭଲ ସାମାଜିକ ହୋଇପାରନ୍ତି। ସେଭଳି ଏହା ମଧ୍ୟ ଆମକୁ ବିରକ୍ତ ହେବାରୁ ରକ୍ଷା କରେ। ଯଦି ଆପଣଙ୍କ ପାଖରେ ଖବରକାଗଜ ଅଛି, ତେବେ ଆପଣଙ୍କୁ କୌଣସି କମ୍ପାନୀ ଦରକାର ନାହିଁ। ଦୁର୍ଭାଗ୍ୟବଶତଃ, ଏତେ ଗୁଡ଼ିଏ ଲାଭ ଥାଇ ମଧ୍ୟ ଖବରକାଗଜ ନ ପଢ଼ିବା ଏକ ଅଭ୍ୟାସରେ ପରିଣତ ହୋଇସାରିଛି। ଯେହେତୁ ଲୋକମାନେ ମୋବାଇଲ ଫୋନ୍ ଏବଂ କମ୍ପ୍ୟୁଟର ସିଷ୍ଟମରେ ତତ୍କ୍ଷଣାତ୍ ଅପଡ଼େଟ୍ ପାଉଛନ୍ତି, ସେମାନେ ଖବରକାଗଜକୁ ଆଉ ପଢ଼ୁନାହାନ୍ତି। ଅଧିକନ୍ତୁ, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସେମାନଙ୍କ ପାଇଁ ଅଧିକ ସୁବିଧାଜନକ ଅଟେ। ତେଣୁ ସେମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନେ ଏବେ ନିଜେ ପଢ଼ିବାର ଅଭ୍ୟାସରୁ ଦୂରେଇ ଯାଉଛନ୍ତି। ସବୁକିଛି ବର୍ତ୍ତମାନ ଏତେ ଭିଜୁଆଲ ହୋଇଯାଉଛି ଯେ ଖବରକାଗଜ, ପୁସ୍ତକ, ଉପନ୍ୟାସ କିମ୍ବା ଅଧିକ ପଢ଼ିବା ପାଇଁ କେହି ବି ବ୍ୟସ୍ତ ହେଉନାହାନ୍ତି। ଇଣ୍ଟରନେଟ୍ ଏହାକୁ ଅଧିକ ଖରାପ କରିଦେଇଛି, କାରଣ ବର୍ତ୍ତମାନ ସବୁକିଛି ପାଇଁ ଏକ ଭିଡ଼ିଓ ଅଛି। ସେମାନେ ଏକ 5 ମିନିଟର ଭିଡ଼ିଓ ଦେଖିବାକୁ ମନେ କରିବେ, କିନ୍ତୁ 5 ମିନିଟର ଲମ୍ବା ଲେଖାକୁ ପଢ଼ିବାରେ ପସନ୍ଦ କରିବେ ନାହିଁ। ଶେଷରେ ମୁଁ କହିବି, ଆଜି ଯାହା ହେଲେ ବି ଆମେ ଖବରକାଗଜ ପଢ଼ିବା ଅଭ୍ୟାସ ଠାରୁ ଦୂରାଇ ଯିବା, ଏଇଟା ଠିକ୍ ହେବ ନାହିଁ। କାରଣ ଇଣ୍ଟରନେଟ୍ ତା ବାଟରେ ଆଉ ଖବରକାଗଜ ମଧ୍ୟ ତା ସ୍ଥାନରେ ଠିକ୍ ଅଛି। ଖବରକାଗଜ ପଢ଼ିବା ଦ୍ୱାରା ଆମର କିଛି କ୍ଷତି ହେଉନାହିଁ, ବରଂ ବହୁତ ସାରା ଲାଭ ହେଉଛି। ଖବରକାଗଜ ପଢ଼ିବା ଦ୍ୱାରା ମଣିଷ ନିଜର ବ୍ୟସ୍ତବହୁଳ ଚିନ୍ତାମୂଳକ ଜୀବନରେ ଟିକେ ଆଶ୍ୱସ୍ତି ଲାଭ କରିଥାଏ। ତେଣୁ ଖବରକାଗଜ ପଢ଼ିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକ ଅଭ୍ୟାସରେ ରହିବା ଦରକାର। ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇଛି, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆମେ ଯେବେ ବି ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବୁ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।